ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଉ ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳେ ଗୋଟେ ଜାଗାକୁ ଯାଇଥିଲି, ସେଇ ଭିଡ଼ିଓଟା ଯଦି ହେବ କାଲି ପରଦିନ, କାଲି କିମ୍ବା ପରଦିନ ଦେବି ସେ ଭିଡ଼ିଓଟା, ଆପଣମାନେ ଦେଖିବେ। ଆଉ କହୁନି ଏବେ କେଉଁଠିକି ଯାଇଥିଲି, ସେଦିନ ଦେଖିବେ। ଏବେ ସନ୍ଧ୍ୟା 7ଟା ହୋଇଗଲାଣି, ଏବେ ଚା ଟିକେ ପିଇଲି ଆଉ ଟୋଷ୍ଟ 2ଟା ଦାସ ତ ଖାଇଲି। ଚା ତ ନ ପିଇଲେ ନ ଚଳେ ମୋର, ସକାଳେ ଗୋଟେ କପ୍, ଉପରବେଳି ବି ଗୋଟେ କପ୍। ଚା ନ ପିଇଲେ ଯେମିତି ଦେହଟା ପୁରା ମାନ୍ଦା ଲାଗୁଛି, ପୁରା ମାନେ ଚା'ରେ ପୁରା ମଣିଷ ଅଭ୍ୟସ୍ତ ହୋଇଗଲାଣି, ଚା ନ ପିଇଲେ ନ ଚଳେ। ଆଉ ଆଜି ରୋଷେଇ କରିବି କ'ଣ ଭାବୁଛି, ରୋଷେଇ କରିବି, ତା'ପରେ ତରକାରୀ କରିବାକୁ କିଛି ଇଚ୍ଛା ହେଉନି। ଅଟା ଚକଟିକି ଯାଉଛି, ଅଟା ଚକଟିକି ରଖିଦେବି। ତରକାରୀରେ ଭାବିଛି ଆଜି ଗୋଟେ କରିବି, ମାନେ ପୁରା ତରକାରୀଟା ଯେମିତି ଅତି ବେଶୀରେ 10 ମିନିଟ୍ ଭିତରେ ହେବ, 10 ମିନିଟ୍ ବି ଲାଗିବନି। ଆଉ ଦେଖନ୍ତୁ ଆପଣମାନେ ଯଦି ଏହିପରି ଟ୍ରାଏ କରିବେ, ଯେତେବେଳେ ସମୟ ଆପଣଙ୍କ ପାଖରେ କମ୍ ଥିବ, ନିଶ୍ଚିନ୍ତ ଏହିପରି ଟ୍ରାଏ କରିବେ। ଆଉ ଭାବିବେନି ଯେ ତରକାରୀଟା ନାହିଁ, ଅଳ୍ପ ସମୟ ଭିତରେ ହେଉଛି, ଏତେ ଭଲ ଲାଗିବନି ବୋଲି। ତରକାରୀଟା ବହୁତ ବଢ଼ିଆ ଲାଗେ, ଶୀଘ୍ର ହେଲେ ବି ତରକାରୀଟା ବହୁତ ଭଲ ଲାଗେ। ଦେଖିବେ, ଭିଡ଼ିଓ ଆଗକୁ ଦେଖିବେ, ସ୍କିପ୍ ନ କରିକି ଦେଖିବେ, ପୁରା ଷ୍ଟେପ୍ ଜାଣିବେ। ଆଉ ପ୍ରାୟ ଲୋକ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ମୋ ଭିଡ଼ିଓ ଦ୍ୱାରା ବି ଜାଣିପାରିବେ, ସେଥିପାଇଁ ଭିଡ଼ିଓଟା ସେୟାର୍ କରିଦେବେ। ଆଉ ଲାଇକ୍ ଗୋଟେ ତ ନିଶ୍ଚିନ୍ତ କରିବେ ମୋ ଭିଡ଼ିଓକୁ, ମାନେ ଲାଇକ୍ କଲେ କ'ଣ କି ମଣିଷ ମନ ଆଗ୍ରହ ଲାଗେ ଯେ ନାଇଁ ଭିଡ଼ିଓ ତିଆରି କରିବି ବୋଲି, ସେଇଥିପାଇଁ ବୋଲି ଲାଇକ୍ ଲାଗେ ସବୁବେଳେ ମୁଁ କହୁଛି ଯେ ନାଇଁ ମୋ ଭିଡ଼ିଓ ଲୋକ ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି ମଧ୍ୟ, ସେଇଥିପାଇଁ ବୋଲି ଲାଇକ୍ଟେ ନିଶ୍ଚିନ୍ତ କରିବେ। ତା'ପରେ ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ନ କରିଛନ୍ତି ଆଜି ସବସ୍କ୍ରାଇବ୍ କରିଦେବେ, ଆଉ ସେମାନଙ୍କୁ ବି ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ ନିଶ୍ଚିନ୍ତ ଚ୍ୟାନେଲ୍କୁ ମୋର କରିଦେବେ, ଆଉ ଏପରି ନୂଆ ନୂଆ ଭିଡ଼ିଓ ପାଇବା ଲାଗି ବି ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ବି ପଳାଇବ ନୂଆ ଭିଡ଼ିଓର, ସେଇଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଅଲ୍କୁ ପ୍ରେସ୍ କଲେ ନୋଟିଫିକେସନ୍ ପଳାଇବ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଉ ଆପଣମାନଙ୍କ ସପୋର୍ଟ ବି ମୋ ପାଇଁ ଜରୁରୀ, ମାନେ କମେଣ୍ଟ ବି ନିଶ୍ଚିନ୍ତ ଦେବେ ମୋର, ମାନେ କେଉଁଟା ଭୁଲ ହେଉଛି କ'ଣ ହେଉଛି କମେଣ୍ଟ ଦ୍ୱାରା ବି ମୋତେ ଜଣାଇଲେ ମୁଁ ଜାଣିପାରିବି ମଧ୍ୟ, ଆଉ ଖୁସି ବି ମୋତେ ଲାଗିବ, ଯାହା ହେଉ ମୋ ଭିଡ଼ିଓ ଦେଖୁଛନ୍ତି ଲୋକ ଆଉ ମୋର ଭୁଲ ଠିକ୍ଟା ବି ସେମାନେ ମୋତେ କହୁଛନ୍ତି, ସେଥିପାଇଁ ବି ମୁଁ ମନ ଦୁଃଖ କରିବିନି, ଯେମିତି ହେଲେ ମୋତେ ଜଣାଇବେ। ଆଉ ଜଣେ ମୋତେ ସବସ୍କ୍ରାଇବର୍ କହିଥିଲେ ଯେ ମ୍ୟାଡ଼ାମ୍ ସାଧା ଆଇଟମ୍, ମାନେ ବିନା ପିଆଜ ରସୁଣ ଆଇଟମ୍ ମୋତେ କରିକି ଦେଖାଇବେ ବୋଲି, ନିଶ୍ଚିନ୍ତ ତାଙ୍କ ଅନୁରୋଧ ମୁଁ ରକ୍ଷା କରିବି, ମାନେ ଯାହା ହେଲେ ଏ ଭିତରେ ମୁଁ କରିବି। ଆଉ ଆଜି ତରକାରୀଟା ତ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଅତି ବେଶୀରେ 7 ମିନିଟ୍ ଭିତରେ ଆପଣ କରିପାରିବେ। ଦେଖନ୍ତୁ ଆପଣଙ୍କ ନିଶ୍ଚିନ୍ତ ଭଲ ଲାଗିବ ତରକାରୀଟା, ଆପଣ ନିଶ୍ଚିନ୍ତ କରିକିରି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁଦିନ ମୋର ମନ ନଥିବ ସେଦିନ ଏହିପରି ଭାବରେ ମୁଁ କରିଦିଏ, ସେ ରୁଟି ସହିତ ତରକାରୀ ବି ହୋଇଯାଏ, ଆଉ ଭଲ ବି ଲାଗେ, କ'ଣ କହିବି। ଆଉ ଚାଲନ୍ତୁ ଦେଖିବା ତାହେଲେ କ'ଣ ରୋଷେଇ କରୁଛି କ'ଣ କେମିତି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ରୋଷେଇ। ଏଠି ଦେଖନ୍ତୁ ପ୍ରେସର୍ ମୁଁ ବସାଇ ଦେଇଛି, ଆଉ ଏଠି ଦେଖନ୍ତୁ ବନ୍ଧାକୋବି ଆଳୁକୁ କାଟିକି ରଖିଦେଇଛି, ମଟର ମଧ୍ୟ ଛଡ଼ାଇ ଦେଇଛି, ଆଉ ମସଲାରେ ରସୁଣ, ଅଦା, ଡାଲଚିନି, ତେଜପତ୍ର ଟିକେ ନେଇଛି, ଆଉ ପିଆଜକୁ ଚୁନ୍ ଚୁନ୍ କରି କାଟିକିରି ନେଇଯାଇଛି, ତା'ପରେ ଟମାଟୋ ଗୋଟେ ନେଇଛି, ଆଉ କୋବିକି ତ ଧୋଇକିରି ରଖିଦେଇଛି। ଏଠି ଦେଖନ୍ତୁ କୋବିକି ପ୍ରେସର୍ରେ ଦେଇଦେଲି, ମାନେ ଏଇ ତରକାରୀଟା ଅତି ବେଶୀରେ 5-7 ମିନିଟ୍ ଭିତରେ ବି ତରକାରୀଟା ହୋଇଯିବ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଠି ଦେଖନ୍ତୁ ଦେଇଦେଲି, ମୋର ଗୋଟେ ଛୋଟ ପ୍ରେସର୍ଟା ବୋଲି ପୁରା ଫୁଲ୍ ହୋଇଗଲା, ଆଉ ଜଷ୍ଟ ଗୋଟେ ହୁଇସିଲ୍ ଆସିବା ଯାକେ ଆପଣମାନେ ଦେବେ ହାଇ ଫ୍ଲେମ୍ରେ, ତା'ପରେ ବନ୍ଦ କରିଦେବେ। ଆଉ ଦେଖନ୍ତୁ ମଟରକୁ ବି ଦେଇଦେଲି, ମୋର ଜାଗା ହେଉନଥିଲା କିନ୍ତୁ ତରକାରୀ ସେ ସିଝିଗଲା ପରେ ପୁରା ଟିକେ ହୋଇଗଲା, ଶୀତଦିନିଆ ତ କୋବି ପୁରା ମାନେ ସିଝିଯାଏ ନା, ତ ସେଥିପାଇଁ କମିଯାଏ। ଆଉ ଦେଖନ୍ତୁ ହଳଦୀ ଟିକେ ଦେଇଦେଲି, ପାଣି ଟିକେ ଦେଲି, ତାକୁ ତା'ପରେ ବନ୍ଦ କରିଦେବି।
ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ତାକୁ ବନ୍ଦ କରିଦେବେ, ଆଉ ଦେବେନି। ଆଉ ଟମାଟୋକୁ ଦେଖନ୍ତୁ ମୁଁ କଦୁକଷ ଟମାଟୋକୁ କରିଦେଉଛି, ଆପଣମାନେ ଚାହିଁଲେ କାଟିକିରି ନେବେ, କିନ୍ତୁ ଏମିତି କଦୁକଷ କଲେ ଟିକେ ଭଲ ହୁଏ। ଏମିତି କରିଦେବେ, ଗୋଟେ ଟମାଟୋ ନେବେ, ମୁଁ ବଡ଼ ଟମାଟୋ ଗୋଟେ ନେଇଯାଇଛି। ଆଉ ମସଲା ତ ବାଟିବାକୁ ଇଚ୍ଛା ହେଉନଥିଲା ବୋଲି ସବୁ ସେମିତି ଛଡ଼େଇକିରି ନେଇଗଲି। ଦେଖନ୍ତୁ କ'ଣ କେମିତି ପ୍ରୋସେସ୍ରେ ମୁଁ କରୁଛି, ଦେଖନ୍ତୁ ଏ ଚପରରେ ରସୁଣ ଅଦା ଦେଇକିରି ତାକୁ ମାନେ ଏଗୁଡ଼ା କରିଦେବି, ଗ୍ରେଟ୍ କରିଦେବି। ଦେଖନ୍ତୁ ଚପରରେ କରିଦେଲି, ଏ ଚପରଟା ବହୁତ ସାହାଯ୍ୟ ମୋତେ କରେ, ମାନେ ଏ ଚପରଟା ଲାଗି ବୋଲି କାମ ବହୁତ ବି ସହଜ ହୋଇଯାଏ। ସବୁବେଳେ ଗ୍ରାଇଣ୍ଡର କିଏ ବାହାର କରୁଛି। ଦେଖନ୍ତୁ କଡ଼େଇରେ ତେଲ ଦେଇଦେଲି, ତେଲ ତାତିଗଲା ପରେ ତେଜପତ୍ରକୁ ଦେଇଦେଲି, ତାପରେ ନାଇଁ ଜିରା ପ୍ରଥମେ ଦେଇଥିଲି, ତାପରେ ତେଜପତ୍ର ଦେଲି, ତାପରେ ଦେଖନ୍ତୁ ପିଆଜ ଦେଲି, ତାପରେ କଞ୍ଚାଲଙ୍କା ଦେଲି। କଞ୍ଚାଲଙ୍କା ଦେଲା ପରେ ତାକୁ ଟିକିଏ ସମୟ ଭାଜିବା। ଆଉ ଦେଖନ୍ତୁ ପ୍ରେସର୍ ସେପଟେ ବି ଗୋଟେ ହୁଇସିଲ୍ ହୋଇଗଲା ପରେ ମୁଁ ବନ୍ଦ କରିଦେଇଛି, ମାନେ ତରକାରୀଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ଅତି ସହଜରେ ମାନେ ତରକାରୀଟା ହୁଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ପ୍ରାୟ ଲୋକ ତ ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ବି ଭିଡ଼ିଓ ଦ୍ୱାରା ମୋର ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ମାନେ ଅତି ସହଜରେ କମ୍ ସମୟରେ ହୋଇଯାଏ, ସହଜରେ ହୋଇଯାଏ, ଆଉ ଖାଇବାକୁ ଭଲ ମଧ୍ୟ ଲାଗେ। ଆଉ କ'ଣ ଦରକାର ଆମ ପାଇଁ, ଦିନେ ଦିନେ ଏହିପରି ସବୁବେଳେ ତ ମସଲା ବାଟିକିରି କରିବାଟା ହୁଏନି, ଏମିତି କଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ ପିଆଜ ବି, ପିଆଜଟାକୁ ପୁରା ଫ୍ରାଏ କରିବାନି, ପିଆଜକୁ ଅଳ୍ପ ଫ୍ରାଏ କରିବା। ଆଉ ସେପଟେ ମୁଁ କୋବିଟା ବି ଟିକିଏ ଚଲେଇ ଦେଉଛି। ଦେଖନ୍ତୁ ପିଆଜ ଭାଜି ହୋଇଆସିଲାଣି, ଏବେ ଯେଉଁ ରସୁଣ ଅଦା କରିଛେ ତାକୁ ଦେଇଦେଉଛି, ତାକୁ ଦେଇକି ଟିକିଏ ସମୟ ଭାଜିଦେବା, ପୁଣି ଗୋଟେ ମିନିଟ୍ ଭାଜିଦେଲେ ବି ହେବ, ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ ଭାଜିଦେଲି ମୁଁ, ତାପରେ ଟମାଟୋକୁ ପକାଇଦେବି। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଟମାଟୋ ଟିକିଏ ଅଧିକ ନେବେ। ଦେଖନ୍ତୁ ଏଇଟା ଟମାଟୋକୁ ବି ଭାଜିଦେଲି, ଆଉ ସେଇଥିରେ ତ ହଳଦୀ ଦେଇଥିଲି, ଏଥିରେ ଜଷ୍ଟ ମସଲା ଲାଗି ଅଳ୍ପ ହଳଦୀ ଦେବି। ଦେଖନ୍ତୁ ହଳଦୀ ମଧ୍ୟ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଦେଲି, ଆପଣ ଇଚ୍ଛା ହେଲେ ଲଙ୍କା ଗୁଣ୍ଡ ଦେବେ, ନହେଲେ ନାହିଁ ଦେବେନି। ମୁଁ ଖାଲି କଲର୍ ହେବା ପାଇଁ କଞ୍ଚାଲଙ୍କା ଦେଇଦେଲି, ଆଉ ଗୋଲମରିଚ ଗୁଣ୍ଡ ଟିକିଏ ଦେବେ, ଗୋଲମରିଚ ଗୁଣ୍ଡଟା ନିଶ୍ଚିନ୍ତ ଦେବେ, ଗୋଲମରିଚ ଗୁଣ୍ଡ ଲାଗି ତରକାରୀଟା ବହୁତ ବଢ଼ିଆ ଲାଗେ। ଦେଇଦେଲି, ତାପରେ ଟିକିଏ ପାଣି ଦେଉଛି, ହଳଦୀ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଲାଗିଯିବ ବୋଲି ଟିକିଏ ପାଣି ଦେଲି। ଟିକିଏ ସମୟ କଷି ହୋଇଗଲା ପରେ ତାପରେ ପୁଣି କସ୍ତୁରୀ ମେଥି ଟିକିଏ ଦେଇଦେଉଛି, ମୋତେ କସ୍ତୁରୀ ମେଥି ଆଉ ଗୋଟେ ଭୃସଙ୍ଗ ପତ୍ର ମୋତେ ବହୁତ ଭଲ ଲାଗେ ସବୁଥିରେ ଦେବା ପାଇଁ, କିନ୍ତୁ ଭୃସଙ୍ଗ ପତ୍ର ତ ଆଉ ସବୁଥିରେ ଦେଇ ହେବନି କି, କସ୍ତୁରୀ ମେଥି ତ ସବୁଥିରେ ଦେଇ ହେବନି ନା। ଦେଖନ୍ତୁ ଏଠି ଦେଇଦେଉଛି, ଚଲେଇଦେଲି, ଦେଖନ୍ତୁ ସାଇଡ଼୍ରୁ ବି ତେଲ ବାହାରି ଆସିଲାଣି। ଦେଖନ୍ତୁ ଏବେ ଟିକିଏ ଚିକେନ୍ ମସଲା ଦେଉଛି, ଅଳ୍ପ ଟିକିଏ ଚିକେନ୍ ମସଲା ଦେଉଛି, ଏବେ ତାପରେ କୋବିକି ପକାଇଦେବା। ଦେଖନ୍ତୁ କେତିକି କୋବି ସିଝାଇଥିଲି ମୁଁ, କେତିକି ହୋଇଯାଇଥିଲା, ମାନେ ଶୀତଦିନେ କୋବିଟା ଏହିପରି ହିଁ ହୋଇଯାଏ। ଆଉ ତାପରେ ଟିକିଏ ସେଇଥିରେ ପାଣି ଦେଇକିରି ମୋର ଆଉ ଟିକିଏ ଯେଉଁ କୋବି ବଳିଯାଇଥିଲା ମୁଁ ସେଇଥିରେ ଦେଇଦେଉଛି, ପ୍ରେସର୍ଟା ଜାଗା ହେଲାନି ସେଇଥିପାଇଁ ବୋଲି ମୁଁ ଛୋଟ ପ୍ରେସର୍ଟା ଏଇଟା ତ, ଆଉ ଟିକିଏ କୋବି ବଳିଲା ଯେ ମୁଁ ତା ଦେହରେ ଦେଇଦେଇଛି, ସେତିକି ସମୟ ଭିତରେ ସେ ବି ସିଝିଯିବ। ଆପଣ ଯଦି କାଟିକିରି ରଖିଦେଇଛନ୍ତି ତରକାରୀଟା 7 ମିନିଟ୍ ଭିତରେ ତରକାରୀଟା ହୋଇଯିବ,
ଦେଖନ୍ତୁ ପାଣି ଟିକେ ମୁଁ ଦେଇଦେଲି, ପୁରା ଶୁଖା ହେବନି କି ବେଶୀ ଝୋଳ ହେବନି ସେହିପରି ରଖିବା। ତେଜପତ୍ରକୁ ଦେଖନ୍ତୁ ମୁଁ ବାହାର କରିଦେଉଛି ଏବେ, ତେଜପତ୍ର ତ ତା ବାସ୍ନା ତେଲରେ ଛାଡ଼ି ଦେଇଛି। ଦେଖନ୍ତୁ ତାକୁ ଟିକେ ଘୋଡ଼େଇ ଦେବା, ଏଠି ଦେଖନ୍ତୁ ଘୋଡ଼େଇ ଦେଇକିରି ମୁଁ ଟିକେ ସମୟ ପରେ ଦେଖନ୍ତୁ 2-3 ମିନିଟ୍ ଘୋଡ଼େଇ ସାରିଲା ପରେ ତାପରେ ପୁଣି ବାହାର କରିଦେଲି। ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ହେଇଛି, ଖୁବ୍ ଶୀଘ୍ର ମଧ୍ୟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ଆଉ ମୋ ଭିଡ଼ିଓକୁ ସେୟାର କରିଦେବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ କରିବେ, ଆଉ କମେଣ୍ଟ ଦ୍ୱାରା ଜଣେଇବେ ତରକାରୀ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇବେ କେମିତି ତରକାରୀ ହେଲା। ଦେଖନ୍ତୁ ଧନିଆ ପତ୍ର ମଧ୍ୟ ପକାଇଦେଲି, ଧନିଆ ପତ୍ର ପକାଇକିରି ଟିକେ ଗୋଳେଇ ଦେବା ତାପରେ କାଢ଼ିଦେବା ଆଉ।